ବୁଦ୍ଧି। ବୈଶାଖ ମାସର ଟାଣ ଖରା। କୁଆଟିଏ ଶୋଷରେ ଝାଳମରା ହୋଇ ଯାଇଥାଏ। ପାଣି ଖୋଜି ଖୋଜି ସେ ଗୋଟିଏ ଘର ପାଖରେ ପହଞ୍ଚିଲା। ସେଠାରେ ମାଠିଆଟିଏ ପଡ଼ିଥାଏ। ତା ଭିତରେ ମୁନ୍ଦାଏ ପାଣି ଦିଶିଲା। ମାଠିଆଟି ଖୁବ୍ ବଡ଼ ହୋଇଥିବାରୁ କୁଆର ଥଣ୍ଟ ପାଇଲା ନାହିଁ। ସେ ସବୁଆଡ଼େ ଚାହିଁଲା। ପାଖରେ ଅନେକ ଗୋଡ଼ି ପଡ଼ିଥିଲା। କୁଆଟି ଗୋଟିଏ ଉପାୟ ପାଞ୍ଜିଲା। ସେ ଗୋଟି ଗୋଟି କରି ଗୋଡ଼ିକୁ ଥଣ୍ଟରେ ନେଇ ମାଠିଆ ଭିତରେ ପକାଇଲା। ଗୋଡ଼ି ପକାଇବାରୁ ପାଣିଟିଏ ଉପରକୁ ଉଠିଲା। ମାଠିଆରେ ଗୋଡ଼ି ପୂରିଯିବାରୁ ପାଣି ଉପରକୁ ଦେଖାଦେଲା। ତାପରେ କୁଆଟି ସେ ପାଣିକୁ ପିଇ ଶାନ୍ତ ହେଲା। ଶୋଷ ମରିଯିବାରୁ କୁଆଟି ଉଡ଼ିଗଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନଟିକୁ ଅନ୍ କରିଦେବେ। ରହୁଛି। ଜୟ ଜଗନ୍ନାଥ।